ନମସ୍କାର ମୁଁ ଚିନ୍ମୟ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଜାଗରଟିର ନାଁ ହେଉଛି ମଙ୍ଗଳପୁର, ଯେଉଁଟାକି ଆମ ଘର ପ୍ରାୟ 10 କିଲୋମିଟର ଦୂରରେ ହେବ। ତ ଜଣେ ଭାଇ ଫୋନ୍ କରିଥିଲେ, ସିଏ ଗୋଟେ ବଡ଼ ସାପଟେ ତାଙ୍କ ଘର ଦେଖିଛନ୍ତି, ସିଏ ଯେତେବେଳେ ସାପଟିକି ଦେଖିଯାଇଛନ୍ତି, ସିଏ ଯାଇକି ଗୋଟେ ପଥର ଗଦା ଭିତରେ ପଶିଯାଇଛି। ତ ଡର ଭୟଭୀତ ହୋଇକି ଆମକୁ କଲ୍ କରିଛନ୍ତି, ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ଜାଗା ମୁଣ୍ଡରେ ପହଞ୍ଚିକି ସାପଟିକି ଦେଖିବା ଏଇଟା କେଉଁ ସାପ। ଆମେ ବର୍ତ୍ତମାନ ବାହାରିଲୁ ସେଠିକି ଯିବାକୁ, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆମର କେବଳ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଆପଣମାନେ ସଚେତନ ହୁଅନ୍ତୁ ଆମ ଭିଡ଼ିଓ ଦେଖିକି, କୌଣସି ମନୋରଞ୍ଜନ ପାଇଁ ଆମେ ଭିଡ଼ିଓ କରୁନୁ। ଆପଣମାନେ ସଚେତନ ହୁଅନ୍ତୁ, ସାପ ବିଷୟରେ ଭଲ ଭାବରେ ଜାଣନ୍ତୁ, କାହାର ବିଷ ଅଛି କାହାର ବିଷ ନାହିଁ, ଆଉ ସାପ କାମୁଡ଼ିଲେ ଆପଣମାନେ କ'ଣ କରିବେ। ତ ସାପକୁ ଯେଉଁ ବାଡ଼ିକି ମାରି ଦେଉଛନ୍ତି, ଜମାରୁ ବାଡ଼ିକି ମାରନ୍ତୁ ନାହିଁ। ତ ଆମ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଚାଲନ୍ତୁ ସେ ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା, ଚାଲନ୍ତୁ ଯିବା। ନମସ୍କାର ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସ୍ଟା ଭଲ ଟିକେ କହିବେ। ମୋ ନାଁ ହେଉଛି କିରଣ କୁମାର ପ୍ରଧାନ, ଆମ ଆଡ୍ରେସ୍ ହେଉଛି ମଙ୍ଗଳପୁର ପୋଷ୍ଟ ବଡ଼ାପୋଖରୀ ଡିଷ୍ଟ୍ରିକ୍ଟ କଟକ। କେମିତି ସାପଟାକୁ ଦେଖିଲେ? ସାପଟା ତ ଘର ଭିତରେ ଯାଉଥିଲେ, ସେ ଖାଇବା ପାଇଁ ଆସିଥିଲେ, ତାଙ୍କ ଘର ଭିତରେ ଯାଇକି ପଥର ଗଦାରେ ବସିଲେ। ଫୋନ୍ କରି ଆମକୁ ଡକେଇଲେ, ସେଥିପାଇଁ ତା'ପରେ ଆମେ ତୁମକୁ ଦେଖିକି ଫୋନ୍ କଲୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନମାରି ଆମକୁ ଡକେଇଛନ୍ତି, ଧନ୍ୟବାଦ। ଚାଲନ୍ତୁ ସାପଟି ଭଲ ଭଲ ଡେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ିବା। ଚାଲନ୍ତୁ ଆପଣମାନେ ସମସ୍ତେ ଶୁଣିଲେ ଭାଇଙ୍କ ମୁହଁରୁ କ'ଣ ହେଇଥିଲା ଘଟଣା। ତ ଆମେ ଯାଉଛୁ ସାପଟିକି ବର୍ତ୍ତମାନ ଉଦ୍ଧାର କରିବାକୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଝିଅ ଆମର ଉଠେଇଛି ଯେ ବଡ଼ ସାପଟେ ଏତେ ବେଣ ସାପଟେ ବା କାଲି ଛୁଆଟେ ଧରିକି ନେଇଛ ମୁଁ ହେଠି ବସିଛି ଚୌକିଟାରେ, ସେ ହେଠି ଖଡ଼ ଖଡ଼ ହେଲା। ତ ଭାଇଙ୍କ କହିବା କଥା, ସାପଟି ଏଇ ପଥର ଗଦାରେ ଆସିକି ପଶିଯାଇଛି। ତ ଆପଣମାନେ ଦେଖିପାରିବେ ପଥର କେତେ ମାତ୍ରାରେ ପଥର ଏଠି ଗଦା ହେଇଛି, ପୁଣି ବଡ଼ ବଡ଼ ପଥର। ତ ଏଗୁଡ଼ିକୁ ସବୁଯାକ ଆଡ଼େଇ ସାରିଲା ପରେ ଜଣାପଡ଼ିବ କେଉଁ ସାପ ଏଇଟା ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆଜି ପ୍ରବଳ ପରିଶ୍ରମ ହେବ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ବାହାର କରିକି ଦେଖିବା ସେଇଟା କେଉଁ ସାପ। ଆପଣମାନେ ଦେଖୁଥିବେ ପାଖାପାଖି ଅଧଘଣ୍ଟେ ପରିଶ୍ରମ ପରେ ଯାଇକି ସାପଟି ଦେଖା ଦେଇଛି। ତ ମୁଁ ସାପଟିକି ବର୍ତ୍ତମାନ ତା ଲାଞ୍ଜକୁ ଧରି ନେଇଛି, ଏଇଟା ହେଉଛି ଗୋଟେ ନାଗ ସାପ, ବହୁତ ବିଷାକ୍ତ ସାପ, ସିଏ ଯୋଗୁଁ ସିଏ ଦେଖିକି ସାପଟିକି ବହୁତ ଭୟଭୀତ ହୋଇଯାଇଥିଲେ। ତ ତାକୁ ସୁରକ୍ଷିତ ସହିତ ପଥର ଗଦା ଭିତରୁ ବାହାରି କରିକି ତାକୁ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ସେ ଯେତେ ତାକୁ ବାହାରକୁ ବାହାର କରିଦେଇ ସେ ପଥର ଭିତରୁ ପଶି ବସି ଯାଉଛି। ତ ତାକୁ ଭଲରେ ସୁରକ୍ଷିତ ସହିତ ବାହାର କରିବା, ନହେଲେ ସାପରେ ବି କ୍ଷତି ହୋଇପାରିବ। ତ ତାକୁ ଭଲରେ ଭଲରେ ବାହାରକୁ ବାହାର କରିବା, ନହେଲେ ସାପର ବି ଦେହ ହାତ ଖଣ୍ଡିଆ ହୋଇପାରେ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
तो आपण माने समस्त देखि पाते सापटी पूरा फणाटेकी केमती होउची तो ता से हम लागु जोली से फणाटेकी पूरा रागी निया मते कामडीया चेष्टा करूची आपण माने देखि पाथिवे तो से स्टिक को भी केतसर कामुडी सालानी तो ताको मु छाडी देली नहले सापर पूरा से माने पत्थर को पत्थर भीतर पसिके अछि तो ताको एठो बाहर करि होबनी तो पत्थर मु आडौची आपण माने वीडियो देखु तांदो आहुरी पत्थर बाहर करिया पडियो एकर गैला तो आपण माने देखुथे फाइनली सापटी को बाहर को संपूर्ण भाव बाहर कर देजी तो जहाँ सापटी भी किसी क्षति है कि आमर भी किसी क्षति है भले भले सापटी बाहर को बाहरी आसी तो अधिक परिश्रम टे पड़ा मुझे झाड़ नाड़ होदा तो चलो बाहर को नहीं जाए बाहर को नहीं गोटे भल ब्याग्रे पैकिंग करदे तो चलो बाहर को नहीं जा लोक मानू दूर नहीं छड़ा हे तो आपण मैंने देखुए सापटी के फणा उठे मोड़ के अनेक अच्छी तो आपण मैं सब भिडे कहूँ कौन सी साप बिना कारण कह भी क्षति कर ना था लगे से जाकि आम कामुड़ी था अजाणत आम गोड़ हाथ पड़गले से जा कामुड़ी था तो आपण मैं अनुरोध ये भाई साप देखे आदम मार मारत ना आम कल कर डाक तले आम नंबर दि जाए इंग्लीश कहते स्पेक्टाकल कोबरा ओडिया कहते नागसाप भितर हूँ न्यूरोटॉक्सिन नामक वेनम जोटा कि बहुत खतरनाक विष तो जहाँ जिते कामुड़े आपण अनुरोध आपने मेडिकल जातु कौन झड़ा फुका गुणी गाड़ी जड़ीबुटी इत्यादि जमार पड़े तो मुझे बर्तमान बाहर को धरिक आसी चाहिए आप देखिपे तो आपण मैंने भिडियो देखुए बहुत जोर खरा हो तो से पा बोतलटे मगे सापटी की भी टी पा पीआईदा खरारे पत्थर भितर पशिक तो बहुत हालिया अच्छी सापटी की टी पा पीएद आम सापटी की बैग तो पैकिंग कर सारापर आम भी टी पा पीद तो आपण मैंने देखुए मुझे सापटी किभली भाव में पा पियाँ तो आपण मैंने एमती भिड देखी के ट्राए करेनि आम वर्ष वर्ष धरी अभिज्ञता जो आम एमु तो आपण मानक अनुरोध करमी भिड देखी के करेनि बहुत खतरनाक काम आपण देखुए सापटी कि भाव में पा पीऊँ पा पीआई सारिकी मुझे नहीं गोटे ब्याग भितर पैकिंग करदे आपण मैंने भिड को शेष पर्यटन देखु था हाँ
ଆପଣ ମାନେ ସମସ୍ତେ ଦେଖୁଛନ୍ତି ସାପଟି ବର୍ତ୍ତମାନ ବ୍ୟାଗ୍ ଭିତରେ ପଶିଯାଇଛି, ତାକୁ କରିଦେଲି ବ୍ୟାଗିଂ, ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବୁ ଆମେ, ଯେଉଁଠି ସେ ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ, ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ତା'ର ନେଇକି ଛାଡ଼ିବୁ ଆମେ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେଉଁଠି ନେଇକି ଛାଡ଼ୁଛୁ, ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇପଟ ଦେଖୁଛନ୍ତି କେଉଁ ଭଳିଆ ଜାଗା, ନଟି ଜାଗା ଅଛି, ସେ ଆରାମସେ ରହିପାରିବ। ସେପଟ ଅଛି ଜଙ୍ଗଲଟା, ପାହାଡ଼ଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ପୁରା ଜଙ୍ଗଲ ଏରିଆ, ଆରାମସେ ସେଠି ରହିପାରିବ। ତ ମୁଁ ଏଇ ଚଣ୍ଡିମୂଳେ ଠିଆ ହେଇଛି କାରଣ ବହୁତ ଜୋର ଖରା ଅଛି। ଆମ କ୍ୟାମେରାମ୍ୟାନ୍ ଭାଇ ଖରା ଛିଡ଼ା ହେଇଛନ୍ତି, ସନ୍ତୋଷ ଭାଇ। ତ ଯେଉଁଠୁ ସାପଟା ଧରିବ ଆମ ଘରଠୁ ପ୍ରାୟ ହେବ କେତେ 10 କିଲୋମିଟର ଦୂରରେ ହେବ। ତ ସାପଟି ପଥର ଗଦା ଭିତରେ ଯାଇ ପଶିଥିଲା, ବହୁତ ପରିଶ୍ରମ ପରେ ସାପଟିକି ବାହାର କଲୁ। ନାଗ ସାପ ଥିଲା, ବିଷାକ୍ତ ସାପ। ତ ଚାଲନ୍ତୁ ତାକୁ ଏଇଠି ଛାଡ଼ିଦେବା, ସେଇଠି ଆରାମସେ ରହିପାରିବ। ତ ମୋ ଭିଡ଼ିଓରେ ତ ଦେଖିଥିବ ପ୍ରାୟ ଖାଲି ନାଗ ସାପ ଧରା ହେଉଛି। କ'ଣ ନାଗ ସାପ ବିଷୟରେ କହିବି, ଯା ତୁ ଯା ଯା ସେପଟେ ଯା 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 ତ ଆପଣମାନେ ଦେଖିଲେ ସାପଟି ସବୁଥର ପଡ଼ି, ଏଥର ବି କି ମାନେ ସେପଟକୁ ପଳେଇଲା ବହୁତ ଜଲ୍ଦି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନୁଇ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ସାଙ୍ଗ